ହ୍ୟାଲୋ ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏହି ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି କୁନି କୁନି ପିଲାମାନଙ୍କୁ ତୃତୀୟ ଶ୍ରେଣୀ ସାହିତ୍ୟ, ସାଙ୍ଗର ଜୋତା। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖନ୍ତୁ। ବେଙ୍ଗଟିଏ ଦୋକାନରେ ବସି ଜୋତା ତିଆରି କରୁଥିଲା। ସେହି ବାଟ ଦେଇ ପିମ୍ପୁଡ଼ିଟିଏ ଗୁଡ଼ ନେଇ ଯାଉଥିଲା। ବେଙ୍ଗ ପିମ୍ପୁଡ଼ିକୁ ଡାକି କହିଲା, "ପିମ୍ପୁଡ଼ି ଭାଇ, ସବୁଦିନେ ପୋକଜୋକ ଖାଇ ପାଟିକୁ ଆଉ ଭଲ ଲାଗୁନାହିଁ। ମୋତେ ଟିକେ ଗୁଡ଼ ଖାଇବାକୁ ଦିଅ।" ପିମ୍ପୁଡ଼ି କହିଲା, "ତୁମେ ଯଦି ମୋ ବେଙ୍ଗ ପିମ୍ପୁଡ଼ିର ଗୋଡ଼କୁ ଦେଖି ଭାବିଲା, ଛଅଟି ଜୋତା ତିଆରି କରିଦେଲେ ମୋତେ ଅଧା ଗୁଡ଼ ମିଳିବ। ତେଣୁ ପିମ୍ପୁଡ଼ିର କଥାରେ ବେଙ୍ଗ ରାଜି ହୋଇଗଲା। ପିମ୍ପୁଡ଼ି ବେଙ୍ଗକୁ ଅଧା ଗୁଡ଼ ଦେଇ ଘରକୁ ଚାଲିଗଲା। ପରଦିନ ପିମ୍ପୁଡ଼ି ତା ସାଙ୍ଗ ବିଛାକୁ ନେଇ ବେଙ୍ଗ ପାଖକୁ ଆସିଲା। ବିଛାକୁ ଦେଖି ବେଙ୍ଗ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ବେଙ୍ଗ କହିଲା, "ପିମ୍ପୁଡ଼ି ଭାଇ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋତେ ପରା ଗୁଡ଼ ଖାଇବାକୁ ମନା। ମୁଁ ତୁମକୁ ମଜାରେ ଗୁଡ଼ ମାଗୁଥିଲି। ମୁଁ ଏବେ ଦୋକାନ ବନ୍ଦ କରିବି, ତୁମେ ଦୁଇ ଜଣ ଘରକୁ ଯାଅ।" ଇଏ ଥିଲା ତୃତୀୟ ଶ୍ରେଣୀ ସାହିତ୍ୟ, ସାଙ୍ଗର ଜୋତା ବିଷୟଟି। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।